ଟିକେ କଥା। ହଉ, ପଢ଼। ହଁ। ଫାଷ୍ଟ ଗଣେଶଙ୍କର ବନ୍ଦନାଟା ଲେଖିଛି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତାପରେ ଏପଟେ ସରସ୍ୱତୀଙ୍କୁ ଲେଖିଛି। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ବିଦ୍ୟାର୍ଭେ ସଦା ବନ୍ଦିତା, ସା ମାಂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାତି। ସେ ମୋ ବାପା, ଯାହାକୁ ଯାହାକୁ ପାଇ ଲାଗେ, ଯାହାକୁ ପାଇ ଲାଗେ ସରଗର ଚାନ୍ଦ ମୋ ହାତେ ଅଛି, ସେ ମୋ ବାପା। ଯାହାକୁ ପାଇ ଲାଗେ ଶୁଣିବା କୋଟି ଜନ୍ମର ପୁଣ୍ୟ ମିଳିଛି, ସେ ମୋ ବାପା। ମୁଁ ଜନ୍ମ ହେବା ପରେ ଯିଏ ମୋ ପାଇଁ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ, ସେ ହେଉଛନ୍ତି ମୋ ବାପା। ଜୀବନର ଏହି ସୂକ୍ଷ୍ମ ପଥରେ ଯିଏ ମୋ ହାତ କେବେ ଛାଡ଼ି ନାହାନ୍ତି, ସେ ହେଉଛନ୍ତି ମୋ ବାପା। ଯାହାଙ୍କ ପାଶେ ଥିଲେ ମୋର କାହା ପ୍ରତି ଭୟ ନଥାଏ, ସେ ମୋ ବାପା। ଯିଏ ମୋତେ ଗେହ୍ଲାରେ ମା ବୋଲି ଡାକିଦେଲେ ସବୁ କଷ୍ଟ ମୁଁ ଭୁଲିଯାଏ, ସେ ମୋ ବାପା। ଯିଏ ମୋ ମଥାକୁ ଆଉଁସି ଦେଲେ ସ୍ୱର୍ଗଠାରୁ ଅଧିକ ସୁଖ ବଳିଯାଏ, ସେ ମୋ ବାପା। ଯିଏ ମୋର ଦିନ ରାତି, ମୋ ଭବିଷ୍ୟତ, ମୋ ପଥ ପ୍ରଦର୍ଶକ, ସେ ମୋ ବାପା। ଶେଷରେ ଏତିକି କହିବି, କରିବି ପୂରଣ ସବୁ ସ୍ୱପ୍ନକୁ ତୁମର, ଆସୁ ଯେତେ ବାଧାବିଘ୍ନ, ଈଶ୍ୱରଙ୍କ ଠାରେ ଏତିକି ପ୍ରାର୍ଥନା, ତୁମ ଝିଅ ହୋଇ ଧରଣୀକୁ ଆସେ, ନେଉଥାଏ ଯେତେ ଜନ୍ମ। ଗାଳୁ ଚାଳୁ। ମାର ମମତା। ମାର ମମତା ସରଗଠୁ ବଡ଼, ଜୀବନର ବଡ଼ ସୁଖ। ଯାହା ଭାଗ୍ୟେ ନାହିଁ ମାର ମମତା, ମୂଲ୍ୟହୀନ ଲକ୍ଷେ ସୁଖ। ଜନମ ପରେ ସେ ଦୁନିଆ ଦେଖେଇ ପ୍ରଥମ ଗୁରୁ ହୋଇଲା, ହାତ ଧରି ସିଏ ଚାଲିବା ଶିଖେଇ ପଥ ମୋର ଆରମ୍ଭିଲା। ମାର ଡାକରେ କି କୁହୁକ ଅଛି କେବେ ବୁଝି ନ ପାରିଲି, ଦିନେ ନ ଧରିଲେ ତୁଣ୍ଡେ ମା ନାମ ଦିନ ସାରା ଲାଗେ ଖାଲି। ମା ହାତ ରନ୍ଧା ନ ଖାଇଲେ ଦିନେ ଖାଇବା ଶାନ୍ତି ନୁହଁଇ, ନ ତିଅଣରେ ପେଟ ପୁରିଲେ ବି ମନ ଅସନ୍ତୋଷ ରୁହଇ। ଶ୍ରୀ ଛନ୍ଦାଚରଣେ ମହାପ୍ରଭୁ ବୀରେ ଗୁହାରି ଶୁଣିବା ହେବେ, ମା ମମତାରୁ ଊଣା ନ କରିବି କେଉଁ ସନ୍ତାନକୁ କେବେ। Buy one get one. When we buy jealousy, we get headache free. When we buy anger, we get acidity free. When we buy stress, then blood pressure is available free. Similarly, when we buy trust, then friendship is received free. When we buy exercise, we get good health free. When we buy peace, good sleep is available free. Now it depends on us what we buy. ମଜା କଥା। ପପୁ ସ୍କୁଲକୁ ଗଧ ନେଇଗଲା। ମ୍ୟାଡ଼ାମ୍ ପଚାରିଲେ, "ଏ ଗଧ ସ୍କୁଲକୁ କାହିଁକି ଆଣିଛୁ?" ପପୁ କହିଲେ, "ଆପଣ ତ କହୁଥିଲେ ମୁଁ ବଡ଼ ବଡ଼ ଗଧକୁ ମଣିଷ କରିଦେଇଛି। ମୁଁ ଭାବିଲି ଏ ବି ମଣିଷ ହେଇଯାଉ।" ସ୍ୱାମୀ ସ୍ତ୍ରୀକୁ କହିଲେ, "ତୁମ ସହିତ ବିବାହ କରି ମୋର ଗୋଟିଏ ଫାଇଦା ହେଲା।" ସ୍ତ୍ରୀ ଖୁସି ହୋଇକି ପଚାରିଲେ, "କି ଫାଇଦା?" ସ୍ୱାମୀ କହିଲେ, "ମୋର ସବୁ ପାପର ଦଣ୍ଡ ମୋତେ ଏଇ ଜନ୍ମରେ ହିଁ ମିଳିଗଲା।" ଖରାପ। କିଏ କ'ଣ କୁହେ। ଘଡ଼ି, ସମୟ ନଷ୍ଟ କର ନାହିଁ। ସମୁଦ୍ର, ବିଶାଳ ହୃଦୟ ରଖ। ପିମ୍ପୁଡ଼ି, ନିରନ୍ତର କାମ କରିଚାଲ। ବୃକ୍ଷ, ପରୋପକାରୀ ହୁଅ। ପୃଥିବୀ, ସହନଶୀଳ ହୁଅ। ସୂର୍ଯ୍ୟ, ନିରନ୍ତରତା ବଜାୟ ରଖ। ଗୋଲାପ, ଦୁଃଖରେ ବି ସୁଖୀ ହୁଅ। ଦୀପ, ଅନ୍ୟକୁ ଆଲୋକ ଦେଖାଅ। କୁକୁର, ବିଶ୍ୱାସୀ ହୁଅ। କୋଇଲି, ମିଠା କଥା କୁହ। କାଉ, ଚତୁର ହୁଅ। ଝିଟିପିଟି, ସର୍ବଦା ସତ କୁହ। ଗପ ହେଇଛି। ଦେଖାচ্ছে ডিজাইনটা। ଏରକମ। ଗପଟା ନାଁ ହେଉଛି ଚତୁର କଇଁଛ। ଥରେ ଗୋଟିଏ କଇଁଛ ଜଙ୍ଗଲରେ ବୁଲୁଥିଲା। ବୁଲୁଥିବା ସମୟରେ ସେ ଗୋଟିଏ ଭୋକିଲା ବିଲୁଆ ସମ୍ମୁଖରେ ଆସିଗଲା। ବିଲୁଆ ତାକୁ ଖାଇବା ପାଇଁ ପ୍ରୟାସ କରିଲା, କିନ୍ତୁ କଇଁଛର ଶକ୍ତିଶାଳୀ ଚର୍ମ ହେତୁ ବିଲୁଆ ତାକୁ ଖାଇପାରୁନଥାଏ। କଇଁଛ ମଧ୍ୟ ତା ଜୀବନ ପାଇଁ ଭୟଭୀତ ହୋଇ ରହିଥାଏ। ତାପରେ କଇଁଛ ବିଲୁଆକୁ କହିଲା, "ତମେ ମୋତେ କିଛି ସମୟ ପାଣିରେ କାହିଁକି ପକାଇ ଦେଉନ, ଯାହାଫଳରେ ମୋର ଚର୍ମ କୋମଳ ହୋଇଯିବ? ତାପରେ ତମେ ମୋତେ ଅତି ସହଜରେ ଖାଇପାରିବ।" ବିଲୁଆ ମନେ ମନେ ଭାବିଲା, "ବା, ମୋ ଶିକାର ନିଜେ କହୁଛି, ମୁଁ ତାକୁ କେମିତି ଖାଇବି? କିନ୍ତୁ କଇଁଛ ଠିକ୍ କଥା କହୁଛି। କ'ଣ ତା କଥା ମୋତେ ମାନିବା ଉଚିତ? ଏମିତିରେ ମୁଁ ତ ତାକୁ ଖାଇପାରୁନି। ତା ଚର୍ମ ନରମ ହୋଇଗଲେ ତାକୁ ଆରାମରେ ଖାଇହେବ।" ଏହାପରେ ସେ କଇଁଛକୁ ଗୋଟିଏ ନଦୀ କୂଳକୁ ନେଇ ଆସିଲା ଏବଂ ପାଣି ଭିତରେ ଛାଡ଼ିଦେଲା। ଧୀରେ ଧୀରେ ପହଁରି ପହଁରି କଇଁଛଟି କିଛି ସମୟ ପରେ ନଦୀର ମଧ୍ୟଭାଗରେ ପହଞ୍ଚିଗଲା। ତାପରେ ସେ ସେଠାରୁ ପାଟି କରି କହିଲା, "ମୁଁ ଆଶା କରୁଛି ଲୋକମାନେ ଆଉ ତୁମର ଚତୁରତା ବିଷୟରେ କହିବେ ନାହିଁ। ମୋତେ କୁହ, ତୁମେ ଚତୁର ନା ମୁଁ ଚତୁର?" ବିଲୁଆ କଇଁଛର କଥା ଶୁଣି ଆଚମ୍ବିତ ହୋଇଗଲା। ସେ ଜାଣିପାରିଲା ଯେ କଇଁଛ ତାକୁ ମୂର୍ଖ ବନାଇଦେଲା। ତାପରେ ସେ ନିରାଶ ହୋଇ ଜଙ୍ଗଲକୁ ଫେରିଗଲା। ଆର ବାର୍ତ୍ତାଟା ହେଉଛି, ବିପଦ ଯେତେ ବଡ଼ ହେଉନା କାହିଁକି, ଯଦି ଆପଣ ସଠିକ୍ ବୁଦ୍ଧି ପ୍ରୟୋଗ କରିବେ